ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଦେଶୀ ଷ୍ଟାଇଲ୍, ପୁରା ଗାଉଁଲି ଷ୍ଟାଇଲ୍ରେ ପୁରା ଗୋଟେ ବେସର ବନେଇଛି। ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ପକେଇକିରି କରିଛି। ଏଠି ଫାଷ୍ଟ କଖାରୁ ଡଙ୍କ ତୋଳିକିରି ଆଣିଲି, ତା ସହିତ ତାକୁ ବଢ଼ିଆ ଭାଗରେ ସବୁ ବଛାବଛି କରିଦେଲି। ତା ସହିତ ଆମର କଖାରୁ, ବାଇଗଣ, ଟମାଟୋ ସବୁ ପକେଇକିରି, ସବୁ ମାନେ ଏମିତିକି କଖାରୁର ପତ୍ର ବି, ଡଙ୍କ ବି ସବୁ ପକେଇଛି, କାଟିକିରି ଗୁଣ୍ଡ ଗୁଣ୍ଡ କରିକି ଧୋଇ ଦେଇଦେଲି ଭଲକିରି। ତାପରେ କଡ଼େଇରେ ଟିକେ ତେଲ ପକେଇ, ଫୁଟଣ ଟିକେ ଫୁଟେଇ, ବଢ଼ିଆ ଭାଗରେ ତାକୁ ସବୁ ଟିକେ ଦର ଦର ଭାଜିଲା ଭଳିଆ କରିଦେଲି। ତାପରେ ଏପଟେ ସଜାଡ଼ିକି ରଖିଥିଲି ଆମର ସୋରିଷ, ଜିରା, ଲଙ୍କା ଆଉ ରସୁଣ, ଅଦା ସବୁ ଟିକେ ପେଷ୍ଟ କରିଦେଇଥିଲି। ତାକୁ ବଢ଼ିଆ ଭାଗରେ ପେଷ୍ଟ କରି ରଖିଥିଲି, ତାକୁ ପକେଇଦେଲି। ଟିକେ ଦରଦରିଆ ହେଇଗଲା ସବୁ ପରିବା ତା ଦେହରେ ଛାଡ଼ିଦେଲି, କେତେ ସୁନ୍ଦର ଭାଗରେ। ତା ସହିତ ମୁଁ ବି କାଲି ରାତିରୁ ଆମର ଚଣା ମଟର ଭିଜେଇକି ରଖିଥିଲି, ତା ସହିତ ଆଡ଼୍ କରିଛି, କାରଣ ଚଣା ମଟରଟା ପକେଇଲେ ବହୁତ ରାଇ ବେସରର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ କେତେ ସୁନ୍ଦର ଭାଗରେ ବନେଇଛି, ଆଉ ସତ କହି ବହୁତ ଟେଷ୍ଟ ହେଇଥିଲା କିନ୍ତୁ।